ସାରା ମାଲ ଦରିଆ ମେଟାଲ ଲକ୍ଷ ଲକ୍ଷ ଟଙ୍କା ହେଉଛି ବରବାଦ କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କାରେ ତିଆରି ପ୍ରକଳ୍ପ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସ୍ସିରେ ବିଭିନ୍ନ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି ମୁକ୍ତା ଯୋଜନାରେ ତରଭା ଏନ୍ଏସ୍ସିରେ ପ୍ରାୟ 20 ଲକ୍ଷ ବ୍ୟୟ ଅଟକଳରେ ତିଆରି ହୋଇଛି 57ଟି ବର୍ଷା ଜଳ ଅମଳ ପ୍ରକଳ୍ପ ହେଲେ ସେସବୁ କାମରେ ଆସୁନାହିଁ କେଉଁଠି ଅତି ନିମ୍ନମାନର କାମ ହୋଇଛି ତ କେଉଁଠି ପ୍ରକଳ୍ପ ଅଛି ନା ନାହିଁ ତାହା ମଧ୍ୟ ଜଣାପଡୁନାହିଁ କେଉଁଠି ସୂଚନା ଫଳକ ମଧ୍ୟ ଭାଙ୍ଗି ପଡ଼ିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅନ୍ଧାରରେ ରଖି ଦଲାଲ ଠିକାଦାର ଓ ଅଫିସର ମିଳିମିଶି ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ହେଉଛି ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଦଳ ଏବଂ ସ୍ୱୟଂ ସହାୟକ ମହିଳାମାନେ ଏଭଳି ଅଭିଯୋଗ ଆଣି ତରଭା ଏନ୍ଏସ୍ସି ଘେରାଉ କରିଥିଲେ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ତରଭା ଏନ୍ଏସ୍ସି ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ତେବେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହା କେବଳ ଦେଖିବା ପାଇଁ ବାକି ରହିଲା ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ ରେନ୍ ୱାଟର ହାରଭେଷ୍ଟିଂ ପ୍ରକଳ୍ପ ଚାଲିଥିଲା କିନ୍ତୁ ରେନ୍ ୱାଟର ହାରଭେଷ୍ଟିଂଟା ଯେନ୍ ପ୍ରକଳ୍ପ ହେଇଥିଲା ଏକ୍ଚୁଆଲ ହେଉଛି ଯେ ଭୂତଳ ଜଳ ସଂରକ୍ଷଣ ଲାଗି କରାଯାଇଥିଲା କିନ୍ତୁ ଭୂତଳ ଜଳ ସଂରକ୍ଷଣ କେନ୍ ଜାଗାରେ କରିବା କଥା ଯେନ୍ ଜାଗାରେ ୱାଟର ରିଜର୍ଭେସନ୍ ହୋଇପାରିବା କଥା କିନ୍ତୁ ତରଭା ଏନ୍ଏସ୍ସିରେ ଯେନ୍ ୱାଟର ହାରଭେଷ୍ଟିଂ ତାର ପ୍ରକଳ୍ପ ଗୁଡ଼ା ହେଇଛେ ବନ୍ଦ ଭିତରେ ହେଇଛେ ଯେନ୍ଟା ଦେଖୁନ୍ ବଡ଼ବନ୍ଦର ଆରି ଉପରେ ଗୋଟେ ହେଇଛେ ତ୍ରିଶୁର ବନ୍ଦ ଆରି ଉପରେ ହେଇଛେ ଯେନେ ୱାଟରର ଗ୍ରାଉଣ୍ଡ ଲେବୁଲ ୱାଟର ଯେନେ ରହିପାରୁଛେ ଯେନେ କ୍ୟାପଚର କରିପାରିକି ରହିପାରୁଛେ ସେଇ ଜାଗାରେ ଇଏ ପ୍ରକଳ୍ପ କରିବାର ଆବଶ୍ୟକ କାଣା ଅଛେ ଦୁଇ ନମ୍ବର ହେଲା ଆଜ୍ଞା ଯେତେ ଆପଣ କରିଛନ୍ ଯେନ୍ ରେନ୍ ହାରଭେଷ୍ଟିଂ ୱାଟର ଲାଗି ଯେନ୍ ପ୍ରୋଜେକ୍ଟ ୱାର୍କ ଗୁଡ଼ାକ ହେଇଛେ ଯେତେଟା ବି ୱାର୍କ ହେଇଛେ ଆପଣମାନେ ଦେଖୁନ୍ ସେଇଟା ଆଜି ପର୍ଯ୍ୟନ୍ତ ସେଇଟା ବଞ୍ଚି ରହିଛେ ନା ଭାଙ୍ଗିଗଲାନ ଯଦି ଭାଙ୍ଗିଗଲାନ କେନ୍ ପ୍ରକାରର କାମ ହେଇଛେ ଆର୍ ୱାଟର ହାରଭେଷ୍ଟିଂ କେତେ ଜଳ ସଂରକ୍ଷଣ ତାର ମାନେ ହେଇପାର୍ବା ସେଇଟା ଆପଣମାନେ ଚିନ୍ତା ହେବେ ଏଇଟା ଗୋଟେ କଥା ଆଜ୍ଞା ଯେହେତୁ ଏଇ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛେ ସେଥିର୍ ଲାଗି ଆଜ୍ଞା ଇ ଜନସାଧାରଣଙ୍କ ପଇସାକେ ଠିକାଦାରମାନଙ୍କୁ ବାଣ୍ଟିକରି ସେ ଠିକାଦାରମାନେ ଫେର୍ ସେ ପଇସା ଜନସାଧାରଣଙ୍କୁ ବାଣ୍ଟିକରି ଭୋଟ୍ ନେବାର ସେମାନେ ଜଣା କରୁଛନ୍ତି।